ବର୍ଷା ଏ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ବିଭିନ୍ନ ସମୟରେ ମାରଧର କରନ୍ତି ଆଉ ଯୋଉ ଘରେ ଆପଣ ଉଭୟଙ୍କର ସ୍ୱପ୍ନ ଥିଲା ଶ୍ରମ ଥିଲା ସେଇ ଘରୁ ଆପଣ ତାଙ୍କୁ ମାଡ଼ ମାରିକି କାଢିଦେଲେ। ଏଇଟା ମିଛ କଥା। ମୁଁ କେବେ ବି ମାଡ଼ ମାରିକି ତାକୁ କାଢିନି, ଜମା ବି କାଢିନି। ଆପଣ ଭାବନ୍ତୁ, ସିଏ ହେଉଛି ଆପଣଙ୍କ ଏଇ ଇଣ୍ଟରଭ୍ୟୁରେ ସେ କହିଛନ୍ତି ନିଜେ ସେ କମିଶନରେଟ୍ ପୁଲିସରେ ଟ୍ରେନିଂ କରିଦେଉଥିଲେ। ଗୋଟେ ଝିଅ ଏତେ ବ୍ରେଭ୍ ଗର୍ଲ, ସିଏ 10ଟା ବାଇକ୍ରେ ଯେଉଁ ଅଗଷ୍ଟ 15 ଜାନୁଆରୀ 26ରେ 10ଟା ଲୋକ ବାଇକ୍ରେ ଥିବେ, ସିଏ ଏକା ଚଲାଉଥିବ। ଜୁଡୋ କରାଟେରେ ସିଏ ଜାଣିଛନ୍ତି। ଆପଣ ତାଙ୍କ ଘରକୁ ଯିବେ, ତାଙ୍କର ଗୋଟେ ପର୍ସନାଲ ଜିମ୍ ଅଛି ଯେଉଁଥିରେ ସେ ଯେଉଁ ବକ୍ସିଂର ବ୍ୟାଗ୍ ଝୁଲିଥିବ, ସିଏ ନୁହଁ, ତାଙ୍କର ଛୋଟ ଛୁଆ ବି ସନି ଦେୱାଲର ହାତ ଆପଣ ଶୁଣିଥିବେ 2.5 କେଜି, ୟାର ହାତ 2 କେଜି 700 200 ଗ୍ରାମ ଏହାର ଅଧିକ। ଆଉ ମୁଁ କେମିତି ତାକୁ ବାଡ଼େଇବି ଯିଏ ମିଡ଼ିଆରେ ଚହଲ କରିଦେଲା ସ୍ୱାମୀ ତାର ଖରାପ, ସ୍ୱାମୀର ଚରିତ୍ର ଖରାପ, ସ୍ୱାମୀ ଏୟା ସ୍ୱାମୀ ସେୟା। ସେ ଝିଅ ମାଡ଼ ଖାଇକି ଘରେ ଚୁପଚାପ ହେଇକି ବାହାରିଗଲା। ଦାଟୁ ତାଙ୍କରି ଏରିଆ, ତାଙ୍କରି ଲୋକେସନ୍, ତାଙ୍କ ବାପାଙ୍କର ଏତେ ଆଧିପତ୍ୟ ଅଛି। ମୁଁ ତାକୁ ଘରୁ ବାହାଡ଼ିକି ବାହାର କରିଦେଲି, ସେ ଚୁପଚାପ ହେଇକି ଗଲା ହାରି। ଏଇଟା କେତେ ଦୂର ସତ ମୋତେ କହିଲେ ଆଜ୍ଞା। କିନ୍ତୁ ବର୍ଷା ତ କୁହନ୍ତି ଯେ ଗୋଟେ ଝିଅ ଯେତେ ଜୁଡୋ କରାଟେ ଶିଖିଲେ ମଧ୍ୟ ଶାରୀରିକ ଭାବରେ ଯେହେତୁ ଭଗବାନଙ୍କର ସୃଷ୍ଟି ଯେ ପୁରୁଷ ଟିକେ ଅଧିକ ଶକ୍ତିଶାଳୀ ଆଉ ବଳବାନ, ଆଉ ଗୁଲୁଆ ତ ଏତେ ଦୁର୍ବଳ ନୁହନ୍ତି, ଏତେ ପତଳା ନୁହନ୍ତି ଯେ ବର୍ଷାଙ୍କଠୁ ମାଡ଼ ଖାଇକି ସେ ସହିଯିବେ। ତେଣୁ ଯେତେ ଜୁଡୋ କରାଟେ ଶିଖିଲେ ମଧ୍ୟ ଗୋଟେ ଝିଅଟିଏ ଶାରୀରିକ ଭାବରେ ଗୋଟେ ପୁରୁଷ ପାଖରେ ଦୁର୍ବଳ। ତେଣୁ ଗୁଲୁଆ ହିଁ ବର୍ଷାଙ୍କୁ ମାଡ଼ ମାରିଛନ୍ତି, ଏକଥା ସିଏ କୁହନ୍ତି। ରାଗି ଗୋଟେ ଫଟୋଟେ ଦେଇଥିଲେ, ତାଙ୍କ ଗୋଡ଼ ବି କଟି ଯାଇଥିଲା, ଗୋଟେ ଫଟୋଟେ ବି ଛାଡ଼ିଥିଲେ। ମୁଁ ଯଦି ବାଡ଼େଇବି, ମୁହଁକୁ ବାଡ଼େଇବି, ହାତକୁ ବାଡ଼େଇବି, ଗୋଡ଼ ପାଦ ତଳକୁ କେମିତି ବାଡ଼େଇକି କାଟିବି। ଗୋଟେ ରାଗ, ଅଭିମାନ, ପ୍ରତିଶୋଧ। ବର୍ତ୍ତମାନ ଆମ ତାର ଭିତରେ ମୋର ଶତ୍ରୁତା ହେଇଯାଇଛି। ତେଣୁ ଗୋଟେ କଥାକୁ ଟିକେ ବଢ଼େଇ ଚଢ଼େଇ ସିଏ କହୁଛନ୍ତି, ସେଇଟା ତାଙ୍କର ଦୁଃଖ। ଆପଣ